ପିମ୍ପୁଡ଼ି ମାମୁନି ଦେଖି ପିମ୍ପୁଡ଼ିଟିଏ ପାଖକୁ ଡାକି ତାହାକୁ କୁହେ, କେଡ଼େ ଛୋଟିଆ ହୋଇଛୁ ତୁହି, ବୁଦ୍ଧିରେ ତୋହର ସରିକେ ନାହିଁ। ବନ୍ଧୁ ପରିଜନ ସାଥିରେ ନେଇ ଧାଉଥାଉ ତୁହି ଆହାର ପାଇଁ। ବଳକା ଦରବ ସାଇତି ଦେଉ, ଝଡ଼ି ବରଷାରେ ବସିକି ଖାଉ। ଅଳସପଣଟି ତୋଠାରେ ନାହିଁ, ବଡ଼ ପରିଶ୍ରମୀ ଅଟୁରେ ତୁହି। କଳା କୌଶଳେ କରୁଛୁ ଘର, ଜଗତକ ହୋଇ ତୁ କାରିଗର। ଶୃଙ୍ଖଳାର ସହ କାମ ତୁ କରୁ, ଦଳପତି ଆଜ୍ଞା ମଥାରେ ଧରୁ। ଆଜ୍ଞାକାରୀ ପ୍ରାୟ ପରି କେହି, ସାରା ସଂସାରରେ ଜଣେ ତ ନାହିଁ। ବେଳହୁଁ ସଜାଗ ଥିଲାରେ ରହି, ବିପଦ ପାଖକୁ ଆସଇ ନାହିଁ। ଟିକେ ମୁଣ୍ଡେ ବୁଦ୍ଧି ଅମାପ ତୋର, ଭାବିଲେ ମଥାଟି ଘୂରାଇ ମର।